ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ବୈତରଣୀ ନଦୀ କୂଳରେ ରହିଛି ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ମନ୍ଦିର। ତତ୍କାଳୀନ ଜମିଦାର ନୀଳାଦ୍ରି ସମର ସିଂ ଦିନେ ନିଜ ଜମିରେ ହଳ କରିବାକୁ ଅନନ୍ତ ନାମକ ଜଣେ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ ହଳ କରୁଥିବା ସମୟରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ଅନନ୍ତ ସେହି ବସ୍ତୁ ଚାରିପଟରୁ ମାଟି ଆଡ଼େଇ ଦେଖିଲା, ଏକ କଳା ମୁଗୁନି ପଥର ଦେହରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବହିଯାଉଛି। ଏହାପରେ ସେ ଯାଇ ଜମିଦାରଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇଲା। ଜମିଦାର କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ। ସେତେବେଳେ ଆହା ଶବ୍ଦ ରଡ଼ି କରି ବାବା ଆଖଣ୍ଡଳମଣି ଶିବଲିଙ୍ଗ ରୂପରେ ବିଦ୍ୟମାନ ହେଲେ। ଆ ଶବ୍ଦ ରଡ଼ି କରୁଥିବାରୁ ସେହି ସ୍ଥାନର ନାମ ଆରଡ଼ି ହୋଇଛି। ଏହା ପରଠାରୁ ଖଣ୍ଡମଣ୍ଡଳର ଈଶ୍ୱର ଭାବରେ ମହାପ୍ରଭୁ ଆଖଣ୍ଡଳମଣି ସର୍ବଜନ ବିଦିତ ହେଲେ। ମନ୍ଦିରଟି ବେଶ୍ ପବିତ୍ର ଓ ଶାନ୍ତିମୟ ପରିବେଶରେ ଅବସ୍ଥିତ। ପ୍ରତିଦିନ ବହୁ ପର୍ଯ୍ୟଟକ ଓ ଭକ୍ତମାନେ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ପ୍ରତିବର୍ଷ ମାଘ ମାସରେ ବାବାଙ୍କ ବିଶେଷ ମେଳା ହୁଏ, ଯେଉଁଠି ଲକ୍ଷ ଲକ୍ଷ ଲୋକ ଭାଗ ନିଅନ୍ତି। ବାବା ଆଖଣ୍ଡଳମଣି ମାନବତା, ଶକ୍ତି, ଶାନ୍ତି ଓ ଶ୍ରଦ୍ଧାର ପ୍ରତୀକ।